ଦେଶୀ କିସମର ତରକାରୀ ଓ ଘାଣ୍ଟ ଆଦି ପାଇଁ ସାରୁର ବିକଳ୍ପ ନାହିଁ। ଅନ୍ୟ ସବୁ ପରିବା ସହ ଏହା ବେଶ୍ ମିଶିଯାଏ ଓ ଖାଇବାକୁ ବି ଭଲ ଲାଗେ। ଏଥିରୁ ଚିପ୍ସ ମଧ୍ୟ ହୁଏ ଏବଂ କେହି କେହି ଏହାର ପତ୍ର ଓ ଡେମ୍ଫକୁ ବି ଖାଇଥାନ୍ତି। ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ସାରୁ ବ୍ୟବହୃତ ହୁଏ। ନିଗିଡ଼ା, ଉର୍ବର, ବାଲି ଦୋରସା ଏବଂ 5.5ରୁ 7 ଅମ୍ଳତା ଥିବା ମାଟିରେ ସାରୁ ଚାଷରୁ ଅଧିକ ଅମଳ ମିଳେ। ଆମ ରାଜ୍ୟରେ ସାଧାରଣତଃ ଶଙ୍ଖ ସାରୁ, ପାଣି ସାରୁ, କୁଜି ସାରୁ ଓ ମାଣ ସାରୁ ଆଦି ଚାଷ ହୁଏ। ବିହନ: ନିରୋଗ, ସୁସ୍ଥ ଓ ଖଣ୍ଡିଆ ଖାବରା ହୋଇନଥିବା ସାରୁ ପୁଆକୁ ବିହନ ଭାବେ ଲଗାନ୍ତୁ। ଛୋଟ କିସମ ମାନେ 20ରୁ 25 ଗ୍ରାମ ସାରୁ ପୁଆ ଏକର ପ୍ରତି ପ୍ରାୟ 10 କୁଇଣ୍ଟାଲ ଲାଗୁଥିବା ବେଳେ ଶଙ୍ଖ ସାରୁ ଭଳି ବଡ଼ କିସମ ସାରୁ ପୁଆ, ଯାହାକି 50 ଗ୍ରାମ ଓଜନର, ସେଥିରୁ 20ରୁ 25 କୁଇଣ୍ଟାଲ ଦରକାର ହୁଏ। ପୁଆଗୁଡ଼ିକ ଲଗାଇବାର 2-3 ମାସ ପୂର୍ବରୁ ଶୁଖିଲା ଓ ଥଣ୍ଡା ଜାଗାରେ ରଖିଲେ ଭଲ ଗଜା ବାହାରିଥାଏ। ସାଧାରଣତଃ ଜୁନ୍ ମାସରୁ ଜୁଲାଇ ପ୍ରଥମ ଭାଗ ଯାଏଁ ସାରୁ ଲଗାଯାଏ। ତେବେ ପାଣିର ସୁବିଧା ଥିଲେ ଫେବୃଆରୀ, ମାର୍ଚ୍ଚରେ ମଧ୍ୟ ଲଗାଇ ପାରିବେ। ମାଟିକୁ 3-4 ଓଡ଼ ଗୁଣ୍ଡ ଚାଷ କରି ଏକର ପିଛା 4-6 ଟନ୍ ସଢ଼ା କମ୍ପୋଷ୍ଟ ପ୍ରୟୋଗ କରି 45ରୁ 60 ସେଣ୍ଟିମିଟର ବ୍ୟବଧାନରେ ଓ 5ରୁ 7 ସେଣ୍ଟିମିଟର ଗଭୀରରେ ସାରୁ ପୁଆ ଲଗାନ୍ତୁ। 20 ସେଣ୍ଟିମିଟର ଉଚ୍ଚ ହିଡ଼ କରି ଲଗାଇଲେ ଭଲ। ଶଙ୍ଖ ସାରୁ କ୍ଷେତ୍ରରେ 45 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀରର ଗାତ କରନ୍ତୁ। ଆଉ ତାହା ଲଗାଇବା ପରେ ଶୁଖିଲା ପତ୍ର, ଘାସ, ଛଣ ଆଦିରେ ଛାଦୀକରଣ କରନ୍ତୁ। ସାରୁ ଲଗାଇବା ସମୟରେ ଏକର ପ୍ରତି ଯବକ୍ଷାରଜାନ 16 କେଜି, ଫସ୍ଫରସ୍ 24 କେଜି ଓ ପଟାସିୟମ୍ ସାର 32 କେଜି ଦିଅନ୍ତୁ। ଏହାର 30 ଦିନ ଓ 60 ଦିନ ପରେ ପୁଣି ଯବକ୍ଷାରଜାନ 8 କିଲୋ ହିସାବରେ ଦିଅନ୍ତୁ। ଦ୍ୱିତୀୟ ଓ ତୃତୀୟ ଦଫା ସାରକୁ ଧାଡ଼ିର ଦୁଇ ପାର୍ଶ୍ୱରେ 5 ସେଣ୍ଟିମିଟର ଦୂରତାରେ ଏବଂ 3 ସେଣ୍ଟିମିଟର ଗଭୀରରେ ଦିଅନ୍ତୁ। ଅଣଜଳସେଚିତ ଅଞ୍ଚଳରେ ସାର ପ୍ରୟୋଗର ପରିମାଣ ଏକ ତୃତୀୟାଂଶ ଯାଏଁ କମାଇ ପାରିବେ। ପରବର୍ତ୍ତୀ ଯତ୍ନ: ସାରୁ ଲଗାଇବାର 30 ଓ 60 ଦିନରେ କୋଡ଼ା ଖୋସା କରି ଅନାବନା ଗଛ ବାଛି ଗଛ ମୂଳକୁ ମାଟି ଟେକା କରିବା ସହ ଗଜା ବାହାରିବା ଯାଏଁ ହାଲକା ଜଳସେଚନ ଦରକାର। ଏହାପରେ 8-10 ଦିନ ବ୍ୟବଧାନରେ ପାଣି ଦେବେ। ତେବେ ଗୋଟିଏ କଥା ଧ୍ୟାନ ରଖିବେ, ସାରୁ କିଆରିରେ ପାଣି ଜମି ରହିଲେ ସେଇ ସାରୁକୁ ରାନ୍ଧିଲେ ତାହା ଭଲ ସିଝେନି। ତେଣୁ ଜଳ ନିଷ୍କାସନ ପ୍ରତି ଯତ୍ନ ନେବେ। ସାଧାରଣତଃ ପତ୍ରପୋଡ଼ା ରୋଗ ଓ ପତ୍ରଖିଆ ପୋକ ଯୋଗୁଁ ସାରୁ ଫସଲରେ କ୍ଷତିର ଆଶଙ୍କା ଥାଏ। ଏହାର ପ୍ରତିକାର ପାଇଁ ଯଥାକ୍ରମେ ମ୍ୟାଙ୍କୋଜେବ୍ ଓ କ୍ଲୋରୋପାଇରିଫସ୍ ସ୍ପ୍ରେ କରନ୍ତୁ। ସାରୁ ଲଗାଇବାର 6-7 ମାସରେ ଏହାର ପତ୍ର ହଳଦିଆ ପଡ଼ି ଶୁଖି ଆସିଲେ ଅମଳଯୋଗ୍ୟ ହୋଇଥାଏ। ଅମଳର 15 ଦିନ ପୂର୍ବରୁ ଜଳସେଚନ ବନ୍ଦ କରିବେ। ଖୋଳିବା ସମୟରେ ଯତ୍ନ ନେଇ ଖୋଳିଲେ କିସମ ଅନୁଯାୟୀ ପ୍ରତି ଏକରରେ 50ରୁ 100 କୁଇଣ୍ଟାଲ ଅମଳ ମିଳିବ। ସାରୁର ଚାହିଦା ଓ ବଜାର ଦର ଦୃଷ୍ଟିରୁ ଏଥିରେ ଆପଣ ଭଲ ଲାଭ ପାଇପାରିବେ ନିଶ୍ଚୟ।